ना ना लोक ठीक थी सरकम कि नहीं ये सब कहवा गलत कथा जे पूरा ट्रांसफर्मा ये करमा से करमा आम से सब कहने भगवान बड़ा कैरकम किस हम से कही पार्थ कौन कथा बुझे ना ये आज मरीगले बोल कि आम मरबाना आमको भी मरते हम सबको मरते हम आउ रहा कि क्या पूरा ट्रांसफर्मा कह क्या भल ट्रांसफर्मा कहवा से भूल कथा से आम कहने ଏଇଟା କହିବାଟା ଠିକ୍ ନୁହେଁ। ଗୋଟେ ଲୋକ ମରିଗଲା ତା ପାଇଁ ସମବେଦନା ଜଣାଇବା କଥା। ତା ପୁଅ ଯଦି ଚାହୁଁଛୁ ଛିଡ଼ା ହେବ କାମ କରିବି ମୋ ବାପାର ଅଧୁରା କାମକୁ ପୂରଣ କରିମି ତାକୁ ସେ ସୁଯୋଗଟା ଦିଆଯାଉ। କେମିତି କିସ କରୁଛୁ ଦେଖନ୍ତୁ ଲୋକ ଜଣେ ତ ସବୁବେଳେ ପାଇଚାଲିଛି ଭୋଟ ପାଇଚାଲିଛି ପାଇଚାଲିଛି ଆଉ ୟାଙ୍କୁ ଦେଉନି ଅସୁବିଧା ଆମର କିସ ଗୋଟେ ବାପ ଛଣ୍ଡ ଛୁଆ ସ୍ୱାମୀ ହରା ସ୍ତ୍ରୀ ରହିଛି ତାଙ୍କୁ ଦିଅ କିଛିଟା ଦେଖ ତାଙ୍କ ଭିତରେ କିସ ଅଛି ନାହିଁ ଦେଖ। ନା ଏଇଟା ତ ଠିକ୍ ହେଉନି ଯେଉଁ ଏଇଟା ଆମେ ସେ ଯେଉଁ କାଲି ଯେଉଁ କହିଲେ ତ ଏଇଟା ଠିକ୍ ହେଲା ନାହିଁ। ତ ଜଣେ ସେ ଯେଉଁ କହିଲେ ଯେ ମଙ୍ଗୁ ଭାଇ ମରିଯାଇଛନ୍ତି ବୋଲି ସେ ଗୋଟେ ପୁରା ଟ୍ରାନ୍ସଫର୍ମା ତ ଏଭଳି କହିବାର ତାଙ୍କର ଆଦୌ ଠିକ୍ ହେଉନି। ଏଇଟା କ'ଣ ପାଇଁ କୁହାଗଲା ତ ଏଇଟା ଜଣଙ୍କୁ କହିବାଟା କ'ଣ ଠିକ୍ ହେଉଛି ଏଇଟା ଦଳୀୟ ଇଏରେ ଏଇଟା କହିବାଟା ଆଦୌ ଠିକ୍ ନୁହଁ। ଆମେ ତ ଜାଣିଛୁ ଲୋକ ସିଏ ଭଲ ଥିଲେ ତାପରେ ଯେଉଁ ଆଜି ସିଏ ମଲେ ଆଉ ଯାହା ବି ଅସୁବିଧା ହେଇଛି ତାକୁ ନିନ୍ଦା କରୁଛନ୍ତି ଯେଉଁମାନେ ମୋତେ ଭଲ ଲାଗୁନି ସେଇଟା ଅବଶ୍ୟ ତେଣୁକରି ନିନ୍ଦା କରିବାଟା ନୁହଁ ତାକୁ ସମ୍ମାନ ଜଣାଇବା କଥା। ସେମାନେ କହିବି କ'ଣ ସେମାନେ ଯେଉଁଠି ତାଙ୍କର ମାନବିକତା ନାହିଁ ଯେଉଁଟା ସେମାନେ ବୁଝିପାରୁନାହାନ୍ତି କି ଆମେ ଆଉ କ'ଣ କହିବା ଆମ ଭଳିଆ ସାଧାରଣକୁ ଆଉ କେମିତିଆ ବୁଝିବ ସେ ନାଇଁ ନାଇଁ ପୋଡ଼ା ଟ୍ରାନ୍ସଫର୍ମର ବି କହିବାନି ସୁଯୋଗ ବୋଲି ବି କିଛି କହିବାନି ଯେହେତୁ ସେ ଗୋଟେ ଭଲ ଲୋକଟେ ଥିଲେ ଆଉ ଦୁଇଥର ଚାନ୍ସ ପାଇଥିଲେ ଦୁଇଥର ଚାନ୍ସ ମିଳିଲାନି ତିନିଥର ବେଳକୁ ଜିତିଲେ ଆଉ ତିନିଥର ତାଙ୍କର ତ ଦେହାନ୍ତ ହୋଇଗଲା ଏସବୁ ଜିନିଷ ବହୁତ ଭଲ ହେଲାନି ଖରାପ ହୋଇଗଲା। ତ ଯାହା ବି ହେଉ ଆଉ ଏଇ ଯେଉଁ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର ହେଉ କି ସୁଯୋଗ ଏସବୁ ମାନହୀନତା ଗୋଟେ କ'ଣ କୁହାଯିବ ସେଇଟା ମାନବିକତା ଲେସ୍ ଯେଉଁ ମଣିଷ ସେଇଭଳି କହୁଛନ୍ତି ସିଏ ମରିଗଲେ ତା'ପରେ ତାଙ୍କ ପୁଅ ଯଦି ସେ କାମ କରିବା ଚାହୁଁଛନ୍ତି ଯଦି କାହିଁକି ନ କରିପାରିବେ ଯେମାନେ କହୁଛନ୍ତି ସେମାନେ ତାଙ୍କର ଇଏ ନାହିଁ ବିବେକ ଶୂନ୍ୟ ଲୋକ ସେମାନେ କହୁଛନ୍ତି ଏମାନେ କହୁଛନ୍ତି ଏମିତି ଆଜି ଆଜି ତାର ବାରି ଅଛି କାଲି ଆପଣଙ୍କ ବାରି ଗୋଟେ କଥା ଅଛି ଉପର ମାନେ ଉପର ତାଳ ଗଛରେ ଗୋଟେ ଅଛି ତାଳ ସେ ଯେବେ ଖସୁଛି ଆଉ ଜଣେ ତାଳରେ ହସୁଛି ସେ ତାଳ ଯେ ଖସିବା ଆଗରୁ କହୁଛି ବାବା ରହିଯା ତୋର ବି ଦିନେ ବାରି ଆସୁଛି ତୁ ବି ଖସିବୁ ଏ କଥା କହିବା ଉଚିତ ନୁହେଁ। ମୋ ବାପାର କହିଛନ୍ତି ଏ ବାଲେଶ୍ୱର ସହର ଗୋଟେ ମାନେ କଥା ଅଛି ଜଣେ କାଲି ଗୋଟେ ଭଲ ଲୋକ କହିଲା କହିଲା ୟା ଟୁପି ତା ମୁଣ୍ଡ ତା ଟୁପି ତା ମୁଣ୍ଡ ବାହାରେ ବା ବାଲେଶ୍ୱର ଗୋଟେ କଥା କହିଛି ମୁଁ ତାକୁ ପୂର୍ଣ୍ଣ ସମ୍ପାଦନ କହିପାରୁନି ସେଥିପାଇଁ ଜିନିଷଟା ମୁଁ କହୁଛି ଏ ବାଲେଶ୍ୱରବାସୀ ଠିକ୍ ଉଚିତ ଠିକ୍ ଜବାବ ଦେବେ। ମଦନ ମୋହନ ଦତ୍ତ ଜଣେ ଜନପ୍ରିୟ ନେତା ଥିଲେ ତା ପ୍ରମାଣ କରୁଛି କୋଭିଡ଼ ପିରିୟଡ଼ରେ ତାଙ୍କର ଯେଉଁ ରାଲି ଏତେ କଟକଣା ଭିତରେ ବି ସିଏ ଯେଉଁ ତାକୁ ଲୋକ କେତେ ଭଲ ପାଉଥିଲେ ସେଇଟା ସିଏ ଦେଖେଇଲେ ତାଙ୍କ ମୃତ୍ୟୁ ପରେ ଲୋକ ଦେଖିଲେ ତାପରେ ଆଜି ତାଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠୁଥିବା ଲୋକ ତା ମୃତ୍ୟୁ ପରେ ବି ଯେଉଁ କହୁଛନ୍ତି ସୁଯୋଗ ଆସିଲା କି ଯେଉଁ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର ଏଇଟା ଗୋଟେ ହୀନ ରାଜନୀତି କରୁଛନ୍ତି ସେମାନେ ଜାଣିବା ଦରକାର ଯେ ତାଙ୍କ ପଛରେ କେହି ନାହାନ୍ତି। ଆଜି ଜଣେ ଦେବାଙ୍ଗତ ବିଧାୟକଙ୍କୁ କହୁଛନ୍ତି ଯେ ପୁରା ଟ୍ରାନ୍ସଫର୍ମର ବା ଗୋଟେ ସୁଯୋଗ ଆସିଛି ଏଇଟା ଗୋଟେ ବୁଦ୍ଧିଜୀବୀଙ୍କ ମନରେ ଗ୍ରହଣୀୟ ହୋଇପାରୁନି। ଏଇଠି ଏଇଠୁ ଜଣାଯାଉଛି ଯେ ବିଜେଡ଼ିର ବିନାଶ ଆରମ୍ଭ ହେଉଛି। ଏଇଠୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଜଣେ ଅପାରଗ ହୋଇଯାଇଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ କରପ୍ସନ୍ ବିରୁଦ୍ଧରେ ସଡନ୍ ଆକ୍ସନ୍ ନେଉଥିଲେ ସେ ମୁଖ୍ୟମନ୍ତ୍ରୀ ଆଜି କୌଣସି ପ୍ରକାର ବିବୃତ୍ତି ଦେଇପାରୁନାହାନ୍ତି।